ମୁଁ କେବେ ଭାବି ନଥିଲି ବାଦି ଭଜନରେ ଏତେ ଜୋର ସେ ବାଜା ବଜାଇ ଏମିତି ବି କମ୍ପିଟିସନ ହୁଏ ବୋଲି। ତ ଆଜି ହଉଛି ଆମର ଗୋଟେ ଭାଇଙ୍କର ଝିଅର ବର୍ଥଡେ, ସେଥିପାଇଁ ଏ ଡେକୋରେସନ ସବୁ ହେଇଛି। ତ ସେଇ ଖୁସିରେ ଗୋଟେ ସାଧା ଭୋଜିଟେ ବି ହଉଛି। ତ ଭୋଜିରେ ସମସ୍ତେ ଲାଗି ପଡିଛନ୍ତି। ଏପଟେ ବାବୁସାନ ଟମାଟୋ କାଟିଲା ବେଳେ କ୍ୟାପ୍ଟେନ ଏମିତି କଣ ହଉଛି? ନା ଆମେ କେବେ ଟମାଟୋ ଦେଖିନୁ। ଏପଟେ ଭାତ ରେଡି ହେଇଗଲାଣି, ଆଉ ବହୁତ ପ୍ରକାରର ପରିବା ପଡି ବାଡିଆ ଡାଲମା ବି ରେଡି ହେଇଯାଇଛି। ଆଉ ଖାଲି ଭେଣ୍ଡି ଖଟାଟା ବାକି ଅଛି। ଏସବୁ କମ୍ପ୍ଲିଟ ହେଲା ବସିକି ତ ଆହୁରି ଟାଇମ ଲାଗିବ। ସେଇ ଭିତରେ ଗାଁକୁ ଗୋଟେ ଚାଟ ବିକା ଆସିଥିଲା, ତ ଗୋଟେ ପ୍ଲେଟ ଚାଟ ଆଣି ଖାଇଦେଲି। ଦେନ୍ କିଛି ସମୟ ପରେ ଭୋଜି ଖାଇବା ବି ଷ୍ଟାର୍ଟ ହେଇଗଲା। ଆଉ ସବୁ ବଡ ଲୋକମାନେ ଖାଇସାରିଲା ପରେ ମୁଁ ବି ବସି ଭୋଜି ଖାଇଦେଲି। ଦେନ୍ ଇଭିନିଂ ରେ ଷ୍ଟାର୍ଟ ହେଇଗଲା କେକ୍ କାଟିବା କାର୍ଯ୍ୟକ୍ରମ। କେକ୍ କଟିଂ ସରିଲା ପରେ ଆମର ଦୁଇ ଭଜନ ପାର୍ଟିର ଲୋକମାନେ ବି ବସି ପଡିଲେ। କିଛି ସମୟ ପରେ ଭଜନ ସମାରୋହ ଷ୍ଟାର୍ଟ ବି ହେଇଗଲା। ଆଉ ଏଠି ନା ଆମର ବହୁତ ପୁରୁଣା କଳାକାର ମାନେ ଅଛନ୍ତି, ଯୋଉମାନେ ସବୁ ବେଦ ବ୍ରହ୍ମଜ୍ଞାନ ଏଇଭଳି ସବୁ ବହିକୁ ନ ଦେଖି ମଧ୍ୟ ଗାଇପାରିବେ। ଆଉ ଏଠି ଏମିତି ଭଜନ ଚାଲିଥିବା ସମୟରେ ମତେ ଦେଖିବାକୁ ମିଳିଲା ଗୋଟେ ଭାଇ ମୋବାଇଲରେ କେସିଓ ବଜାଉଛନ୍ତି। ମୁଁ ଫୋନରେ ଇନଷ୍ଟଲ କରି ବହୁତ ଥର ଟ୍ରାଏ କରିଦେଲିଣି, କିନ୍ତୁ ମୋ ଦ୍ୱାରା ହଉନି। ବାକି ତମେ ମାନେ ଭଜନ ସମାରୋହକୁ ଏନ୍ଜୟ କର। ବ୍ଲଗ ଭଲ ଲାଗିଲେ ଫଲୋ ସବସ୍କ୍ରାଇବ କରିକି ଯିବ।